ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଧର୍ମ ଅନୁଷ୍ଠାନ ଯଥା ମନ୍ଦିର, ମସଜିଦ, ଗୀର୍ଜା ସମେତ ଅନ୍ୟାନ୍ୟ ଧର୍ମ ଅନୁଷ୍ଠାନଗୁଡ଼ିକରେ ନବୀକରଣ ପାଇଁ 5G ଯୋଜନାରେ ଅନ୍ତର୍ଭୁକ୍ତ କରି 3-4 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଥିବା ବେଳେ ଉକ୍ତ ଯୋଜନା ମାଧ୍ୟମରେ ସେହିଭଳି ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ମଧୁପୁର ଗ୍ରାମରେ ଥିବା ଶ୍ରୀ ଶ୍ରୀ ବାବା ମୋହିନୀ ମାଳେଶ୍ୱର ମହା ଦେବାୟ ଶିବ ମନ୍ଦିର ପାଇଁ ମଧ୍ୟ 4 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିଲା। ତେବେ ଉକ୍ତ ମନ୍ଦିରର ନବୀକରଣ କାମକୁ ସ୍ଥାନୀୟ ଠିକାଦାର ତପନ ଗିରି କରୁଥିବା ବେଳେ ମଧୁପୁର ଗ୍ରାମର ଗ୍ରାମବାସୀ ଯଥା ମନ୍ଦିର କମିଟିର ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ବିରଜ ସିଂ, କୋଷାଧ୍ୟକ୍ଷ ସୁନାରାମ ସିଂଙ୍କ ସହିତ ରବି ସିଂ, ଜୟନ୍ତ କୁମାର ବେହେରା, ସୁଦର୍ଶନ ବେହେରା, ରବୀନ୍ଦ୍ର ବେହେରା, ପୁରୁଷୋତ୍ତମ ବେହେରା, ଶଙ୍କର ସିଂ, ଗଜେନ୍ଦ୍ର ବେହେରାଙ୍କ ସମେତ ଗାଁ ପୂଜକ ପୀଥ ସିଂ ପ୍ରମୁଖ ଗ୍ରାମବାସୀ ଏହାକୁ ନେଇ ଆଜି ଗଣମାଧ୍ୟମ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଯେ ଲୁହାକାନି ପଞ୍ଚାୟତର ଦାୟିତ୍ୱରେ ଥିବା ଜେଇ ମାଡାମ ଓ ଠିକାଦାର ମିଶି ଗାଁ ଲୋକମାନଙ୍କୁ ନ ପଚାରି ମନ୍ଦିରରେ ଅତି ନିମ୍ନମାନର କାମ କରିଛନ୍ତି, ଯାହାଫଳରେ ଗ୍ରାମବାସୀ ଆଜି ଅସନ୍ତୋଷ ବ୍ୟକ୍ତ କରି ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ରବୀନ୍ଦ୍ରନାଥ ବେହେରା, କଣ ଅସୁବିଧା ହେଇଛି ଆପଣଙ୍କର? ଆମର ଏଇ ଯେଉଁ ଶିବ ମନ୍ଦିର ଗାଁ ନିକଟରେ ଯେଉଁ ଆମର ଶିବ ମନ୍ଦିର ଅଛି, ସେଠି ମାନେ ଯେଉଁ କାମ ହେଇଛି ଆମର 4 ଲକ୍ଷ ଟଙ୍କାର କାମ, ସେଟା ପୁରା ନିମ୍ନମାନର ହେଇଛି, ଯାହାଫଳରେ କି ଲୋକମାନେ ବି ଆମକୁ ସବୁବେଳେ କହୁଛନ୍ତି ଯେ ଏଟା କିଏ କାମ କରିଛି, କିନ୍ତୁ ତପନ କୁମାର ଗିରି ଡୁମୁରିଆ ଜେଇ କୁ ବି ଆମେ କହିଥିଲୁ ଯେ ଡାକିଥିଲୁ ଏଠିକୁ ଆସିବା ପାଇଁ ଯେ ମ୍ୟାଡ଼ାମ ଆଉ ଏମିତି ଆମର କାମ ଦେଖୁନ, ଏମିତି ଅସୁବିଧା ଏମିତି ହେଇଛି, କାମ ତ ନିମ୍ନମାନର ହେଇଛି, ଏଥିରେ କି 4 ଲକ୍ଷ ଟଙ୍କା ସରିଛି? ଆମେ ଚାହୁଁଛୁ ପୁନର୍ବାର ଆଉ ଥରେ ହଉ ସେଗୁଡ଼ା। ବାବୁ ଆପଣଙ୍କର ପରିଚୟଟା ଟିକେ କହିଲେ। ମୋ ନାଁ ଶ୍ରୀ ହେମନ୍ତ କୁମାର ବେହେରା, ମଧୁପୁର ଗ୍ରାମ, ଲୁହାକାନି ଗ୍ରାମ ପଞ୍ଚାୟତ, ବ୍ଲକ ବିଷୟ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। କଣ ଅସୁବିଧା ହେଇଛି ଯୋଉ ମତେ ଆଜି ଡାକିଛନ୍ତି ଆପଣମାନେ? ଆମର ଏଇ ଯୋଉ ମଧୁପୁର ଶିବ ମନ୍ଦିର ଯୋଉ ନବୀକରଣ ନିମନ୍ତେ ଯୋଉ 4 ଲକ୍ଷ ଟଙ୍କା ଯୋଉ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେଇ ଯୋଉ କାମ ଉପଲକ୍ଷେ ମାନେ ଆମର ବହୁତ କିଛି ଅବଜେକ୍ସନ୍ ରହିଛି। ହେଲା, ଆମର ଯୋଉ ଟାଲି ଫାଲି ଗୁଡା ଯୋଉ ବିଛା ହେଇଛି ସେଠି ସବୁ ପାଣି ସବୁ ଜମି ଯାଉଛି, ଟାଲି ଗୁଡା ଭଲ କି ସେଟ୍ ହେଇନି। ତାପରେ ମନ୍ଦିର ଉପଲକ୍ଷେ ଯୋଉ ପୁଟି ଆଉ କଲର୍ ପାଇଁ ଆସିଥିଲା, କିନ୍ତୁ ଖାଲି କଲର୍ ମରା ହେଇଛି, ପୁଟି ମରା ହେଇନି। ତାପରେ ଆମେ ଯୋଉ ଜେଇ ଆଉ କଣ୍ଟ୍ରାକ୍ଟରକୁ ଆମେ କହିଥିଲୁ ଯେ ଟିକେ ଦେଖିଦେଉନ ବୋଲି, କିନ୍ତୁ ସେମାନେ ଆମର କଥା କିଛି ଶୁଣିଲେ ନାହିଁ, ତାଙ୍କର ମନ ଇଚ୍ଛା ସେମାନେ କାମ କରି ଚାଲିଲେ। ଆଉ ସବୁ କାମ ମାନେ କି ଟାଇପ୍ ରହିଛି? ପୁରା ନିମ୍ନମାନର କାମ, ଅତି ନିମ୍ନମାନର ମାନେ ଅତି ଶୋଚନୀୟ ଅବସ୍ଥାରେ ସବୁ ଦେଖାଉଛି ସବୁ କାମ ଗୁଡା। କାମଟା ଆମର ତଦାରଖ ହଉ ଭଲ କି ପୁନର୍ବାର ଆମର କାମଟା ତଦାରଖ ହଉ ବୋଲି ଆମେ ସେଇଟା ଆମେ ଦାବି କରୁଛୁ ସମସ୍ତେ। ଏଇଟା ତପନଗିରି ଡୁମୁରିଆର ତିଆରି କରିଥିଲା। ହଁ, ଜେଇକୁ ବି କୁହାଇଥିଲା, ସେ ଆମ କଥା କିଛି ଶୁଣିଲେ ନାହିଁ। ଜେଇ ଆଉ କଣ୍ଟ୍ରାକ୍ଟର ତାଙ୍କର ମିଶିକି ତାଙ୍କର ମନ ଇଚ୍ଛା ତାଙ୍କର କାମ କରି ଚାଲିଛନ୍। ମୋ ନାଁ ସୁଦର୍ଶନ ବେହେରା। ଆମ ମନ୍ଦିରର କାମ ହେଇଥିଲା, କିଛି ଭଲ ହେଲାନି। ଜେଇକୁ ଡାକିଥିଲୁ, ଜେଇ ବି କହିଲା ହଁ ମୁଁ ଆସୁଛି, ଆଉ ଆସିଲେନି, କିଛି ନାହିଁ, ଦେଇକି କାମ ଭଲ ହେଲାନି। ଡାକିଲୁ ବେଳେ କହିଲା ମୁଁ ଶୁକ୍ରବାର ଆସିବି, ଶୁକ୍ରବାର ତ ହଉନି ତାଙ୍କର। ଆଉ ଆମର ଟୋଟାଲ କାମ ଆଉ ଥରେ ନୂଆ ହବା ଦରକାର, ନହେଲେ ଆମର ଟୋଟାଲ କାମ ଦରକାର ନା, ଉଠେଇକି ନେଇଯାଉ। ବିଶ୍ୱରୁ ଅନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।